ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସ୍ନେହା, ମୁଁ ମୁମ୍ବାଇ ବଦଲାପୁରରେ ରୁହେ। ମୁଁ ସକାଳୁ ରେଡ଼ି ହେଇକି ମାମୁଁ ଘରକୁ ବାହାରି ଯାଇଥିଲି। ସେଇଠି ଚକୁଳି ଆଉ ତରକାରୀ ଖାଇ ଆମେ ବାହାରି ଯାଇଥିଲୁ ବାର୍ବି ଡ୍ୟାମ୍। ବାର୍ବି ଡ୍ୟାମ୍ କଥା ଶୁଣି ପିଲାମାନଙ୍କର ଖୁସି କହିଲେ ନ ସରେ। ପିଲା ହଉ କି ବଡ଼, ବୁଲିବା କଥା ଶୁଣିଲେ କାହାକୁ ବା ଖୁସି ନ ଲାଗେ? ଦେଖିପାରୁଥିବେ ପିଲାମାନେ କେତେ ଖୁସି ଅଛନ୍ତି। ଯିବା ରାସ୍ତାରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଭିଡ଼ିଓ ସୁଟ୍ କରିବା ଭିତରେ ଆମେ ବାର୍ବି ଡ୍ୟାମ୍ରେ ପହଞ୍ଚି ଯାଇଥିଲୁ। ବାର୍ବି ଡ୍ୟାମ୍ରେ ପାଣି ଦେଖିକି ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ମଧ୍ୟ ଲାଗିଲା, କାହିଁକି ନା ସେଠି ନେଟୱାର୍କ ନଥିଲା। ମୁଁ ଟିକେ ରିଲ୍ସ କରିପାରିଲିନି। ଫିର୍ ବି ଆମେ ଏନ୍ଜୟ ବହୁତ କରିଲୁ। ଆମେ ଡ୍ରେସ୍ ବି ନେଇଥିଲୁ ସେଠି ଚେଞ୍ଜ କରିବାକୁ, ବଟ୍ ସେଠି କିଛି ସୁବିଧା ନଥିବାରୁ ଆମେ ସେଇ ଡ୍ରେସ୍ରେ ହିଁ ଗାଧେଇଥିଲୁ। ପାଣିକୁ ଦେଖିକି ଯେତିକି ଖୁସି ଲାଗୁଥିଲା, ସେତିକି ଡର ମଧ୍ୟ ଲାଗୁଥିଲା, କାହିଁକି ନା ଆମକୁ ସୁଇମିଂ ଜଣା ନଥିଲା ଆଉ ପାଣିର ଫୋର୍ସ ବହୁତ ହିଁ ଥିଲା। ଦେଖିପାରୁଥିବେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଏ ଥଣ୍ଡା ପାଣିରେ ଫିର୍ ବି ଗାଧେଇବାକୁ ଏତେ ମଜା ଲାଗୁଥିଲା ଯେ ପାଣି ଭିତରୁ ଆସିବାକୁ ବି ଇଚ୍ଛା ହେଉନଥିଲା। ଗେଲି ଆଉ ମୁଁ, ଆମେ ବହୁତ ଏନ୍ଜୟ କରୁଥିଲୁ। ଆମ ମସ୍ତି ତ କହିଲେ ନ ସରେ। ତା ଭିତରେ ଆମର ଫଟୋ ସୁଟ୍ ମଧ୍ୟ ହେଉଥିଲା ଆଉ ଆମମାନଙ୍କର ଖାଇବା ପ୍ଲାନିଂ ମଧ୍ୟ ସେଇଠି ଥିଲା। ସେଥିପାଇଁ ଆମେ ଘରୁ ଫ୍ରାଏ ରାଇସ୍ କରିକି ଆଣିଥିଲୁ ଆଉ ସେଇଠି ଖାଇଥିଲୁ। ଖାଇବା ବହୁତ ହି ଭଲ ଥିଲା। ଏଇ ମଜାମସ୍ତିରେ କେତେବେଳେ ଯେ ଟାଇମ୍ ପଳେଇଲା, ଜଣା ହିଁ ପଡ଼ିଲାନି। ଖାଇସାରିଲା ପରେ ଆମେ ସମସ୍ତେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ତାପରେ ଆମେ ସମସ୍ତେ ଘରକୁ ବାହାରିଥିଲୁ। ଘରକୁ ଫେରିଲା ଟାଇମ୍ରେ ଟିକେ ମଜାମସ୍ତି କରି ଫେରିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା। ସମସ୍ତେ ବହୁତ ଟାୟାର୍ଡ଼ ଥିଲେ। ସେଥିପାଇଁ ଆମେ ରୋଷେଇ ନ କରି ରେଷ୍ଟୁରାଣ୍ଟକୁ ଯାଇଥିଲୁ ଡିନର୍ ପାଇଁ। ସେଇଠି ଡିନର୍ କରିଲୁ। ଆମେ ଭେଜ୍ ଖାଇଲୁ, ମାମୁଁ ଆଉ ଭାଇ ସେମାନେ ନନଭେଜ୍ ଖାଇଲେ। ଆଜିର ବ୍ଲଗ୍ଟି ଏଇଠି ସରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ